ପରି ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତର ଗୁମର ଖୋଲିଛି ଅଭିଯୁକ୍ତ ସରୋଜ ସେଠୀ କହିଲେ ମୁଁ ନିର୍ଦ୍ଦୋଷ ମୁଁ କରିନି ମୁଁ ଜାଣିନି ମୋତେ ମାଡ଼ ମାରି ଫସାଇଛି ଏସ୍ଆଇଟି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ହତ୍ୟା ଅଭିଯୋଗ 302506 ଭଳି ଲାଗିଛି ସଙ୍ଗୀନ ଦଫା ପିଏ ବାପି ବିଶ୍ୱାଳ କଲ୍ ରେକର୍ଡ ଯାଞ୍ଚ ଦାବି କଲେ କୁଳମଣି ବରାଳଙ୍କ ପରିବାର ମନ୍ତ୍ରୀ କହିଲେ ବ୍ୟକ୍ତିଗତ ଭାବେ କରିବି କେସ୍ର ଯାଞ୍ଚ ଆବାସ ପାଇଁ ଆକ୍ରୋଶ ପଦାକୁ ଆସିଲା ମୃତାଙ୍ଗ ଡବଲ ମର୍ଡର ପଛର ସତ ବିଜେଡି ନେତା ଭିକାରୀ ସ୍ୱାଇଁଙ୍କ ଦୁର୍ନୀତି ଗୁମର ଖୋଲିବାରୁ କୁଳମଣି ଓ ଦିବ୍ୟ ସିଂଙ୍କୁ ହତ୍ୟା ଏଫ୍ଆଇଆର୍ ପରେ ବି ମନ୍ତ୍ରୀଙ୍କ ପାଖ ଲୋକ ହୋଇଥିବାରୁ ପାଖ ମାଡ଼ିନଥିଲା ପୋଲିସ ବିଜେଡି ନେତାଙ୍କ ମଧ୍ୟରେ ବଢ଼ୁଛି ଅପରାଧ ପ୍ରବଣତା କ୍ଷମତା ବଳରେ ଘଟାଉଛି ଦୁଷ୍କର୍ମ ଅପହରଣ ହତ୍ୟା ଭଳି ଜଘନ୍ୟ ଅପରାଧ ବିରୋଧୀ କହିଲେ ଦଳର ଅହିଂସା କଥା ଯେମିତି ତାଣ୍ଡ ବେଦପାଠ ମଧ୍ୟଯୁଗୀୟ ବର୍ବରତା ବାଲେଶ୍ୱର ବାଲିଆପାଳରେ ଡାହାଣୀ ସନ୍ଦେହରେ ଗୋଟିଏ ପରିବାରକୁ ଗାଁରୁ ତଡ଼ିଦେଲେ ଲୋକେ ଶୀତ କାକରରେ ପାଇ ଭିତରେ ରହୁଛନ୍ତି ପୁରା ପରିବାର ଏବଂ କରୋନାଠାରୁ ଅଧିକ ଘାତକ ସାଜିପାରେ ଡିଜି ଏଜ୍ ଏକ୍ସ ଆଫ୍ରିକାର କଙ୍ଗୋ ରିପବ୍ଲିକ୍ରୁ ଆରମ୍ଭ ହୋଇପାରେ ସଂକ୍ରମଣ ଗବେଷକ ପ୍ରଫେସର ଜିନ୍ ଜାକ୍ୟୁଜ୍ଙ୍କୁ ବିଶ୍ୱକୁ ଶୁଣାଇଛନ୍ତି ସତର୍କବାଣୀ